ବୃକ୍ଷ ଲଗାଇବା ପରିବେଶକୁ ସୁରକ୍ଷିତ ରଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକ୍ରମେ ଆଜି এনআর ফাউন্ডেসন পক্ষে চিলিকা কূলরে বৃক্ষরোপণ চালিয়েছে যে কি গছর মঞ্জি পকাও এনআর ফাউন্ডেসন কর্মকর্তা মানে যে বাস্তবের উদ্দেশ্য রয়েছে ফনি ফ্নিত্য পুরা ধ্বংসস্তূপ হয়ে যাই পুরী হয়ে যাই কমিটি সবুজিমা ফেড়ি আসব তা উপরে বিশেষ ভাবে এনআর ফাউন্ডেসন গুরুত্ব দিয়েছি এবং গোটিয়ে লক্ষ্য রয়েছে কি কমিটি সবুজিম ফে আসবা বিশেষ ভাব চিলিকা কূল যেহেতু সুনসান হয়ে পড়ছে গছলতা কেউ না কেউ ভাঙি ধ্বংসস্তূপ যাইছে পুনর্বার সবুম ফের আনারাপ ইয়ে নিয়ার আমি আলোচনা কানাড়া বেংক ডাইৰেক্টৰ ৰূপে ইপণ কাৰ্যাগত আপোনাৰ যি উদ্দেশ্য লক্ষ্য যে আমি ব্ৰহ্মগিৰি বাচী যি সমুদ্ৰ ভিতৰত ଏଠି ପ୍ରତି ବର୍ଷେ ଦୁଇ ବର୍ଷରେ ନିଶ୍ଚିତ ଭାବରେ ବାତ୍ୟା ହେଉଛି ତେଣୁ ଫନି ହୁଡ଼ିହୁଡ଼ି ଏସବୁ ବହୁତ ଗୁଡ଼ିଏ ବାତ୍ୟା ଦ୍ଵାରା ଲକ୍ଷ ଲକ୍ଷ ଗଛ ନଷ୍ଟ ହୋଇଯାଇଛି ବ୍ରହ୍ମଗିରିରୁ ତାକୁ ଆମେ ଆଉଥରେ ପୁଣି ପୁନର୍ଜୀବିତ କରିବା ପାଇଁ ଗଛ ବୃକ୍ଷରୋପଣର ଦାୟିତ୍ୱ ଏନ୍ଆର୍ ଫାଉଣ୍ଡେସନ୍ ନେଇଛି ଏବଂ ଆମେ ଗତ ଫନି ବେଳେ ପାଖାପାଖି ସତେଇଶ ହଜାର ନଡ଼ିଆ ଗଛ ଲଗାଇଥିଲୁ ଏବଂ ଏବେ କାନାରା ବ୍ୟାଙ୍କ ସିଏସ୍ଆର୍ ଫଣ୍ଡରୁ ଆମେ ପ୍ରାୟ ପଚାଶ ହଜାର ଗଛ ଆସନ୍ତା ମାସେ ଭିତରେ ଲଗାଇବୁ ଏବଂ ଅଗଷ୍ଟ ଏକ ତାରିଖରୁ ଆମେ ପୁଣି ଆଉଥରେ ଆରମ୍ଭ କରିଛୁ ଏବଂ ଆମକୁ ଏଇ ଯେଉଁ ତାଳର ଗୋଟମା ଗୁଡ଼ାକ ସିଡ଼ସ୍ ଗୁଡ଼ାକ ମାଗଣା ମିଳିଯାଉଛି ତେଣୁ ଆମେ ସବୁ ଏନ୍ଆର୍ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକାଠି ପ୍ରାୟ ପଚାଶ ହଜାର ତାଳ ଗଛ ଆମେ ଚିଲିକା କୂଳରେ ଲଗେଇବା ପାଇଁ ଦେଖିବାକୁ ଯିବା ଏ ଯୋଉ ପରିବେଶ ସନ୍ତୁଳନ ଧୀରେ ଧୀରେ ବିଗୁଡୁଛି ବାସ୍ତବରେ ପ୍ରମୁଖ କାରଣ ନିଶ୍ଚିତ ଭାବରେ ହେଇପାରେ ଯୋଉ ଗଛ ଲତା ଯୋଉଭଳି ଭାବରେ ହ୍ରାସ ପାଉଛି ତ ଇଏ ଗୋଟେ ପ୍ରମୁଖ କାରଣ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ ସେପଟେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ବାନ ଦେଇଥିଲେ କି ବାସ୍ତବରେ ଗଛ ଲଗାଇବା ପରିବେଶକୁ ସୁରକ୍ଷା କରିବା ବାସ୍ତବରେ ପରିବେଶ ସନ୍ତୁଳନ କେମିତି ବର୍ତ୍ତମାନ ଦେଖୁଛନ୍ତି ନାଇଁ ଆମର ଜନସଂଖ୍ୟା ବୃଦ୍ଧି ଚାଲିଛି ଉତ୍ତାପ ବଢ଼ି ଚାଲିଛି କଳକାରଖାନା ବଢ଼ି ଚାଲିଛି ତା ଦ୍ୱାରା ଆମର ପ୍ରତିଦିନ ଅକ୍ସିଜେନର ଅଭାବ ରହି ଚାଲିଛି ଆମ ଗତ କୋଭିଡ଼ ବେଳେ ଆମେ ଦେଖିଛେ ଅକ୍ସିଜେନ୍ କେଉଁ ପ୍ରକାର ସର୍ଟେଜ ଥିଲା ତେଣୁ ଆଗକୁ ଆଗକୁ ଏତେ ଅକ୍ସିଜେନର ସମସ୍ୟା ସୃଷ୍ଟି କରିବ ଏବଂ ତାର ଗୋଟିଏ ନିରାକରଣ ହେଉଛି ଯେ ଆମେ ଯେତେ ସଂଖ୍ୟାରେ ବୃକ୍ଷରୋପଣ କରିପାରିବା ତାହେଲେ ପରିବେଶ କ୍ଲାଇମେଟ୍ ଚେଞ୍ଜ ସେ ସବୁକୁ ଆମେ ଚ୍ୟାଲେଞ୍ଜ ଦେଇପାରିବା ସାର୍ ଅନ୍ୟପଟେ ଦେଖିବାକୁ ଯିବା କଂକ୍ରିଟ କରଣ ପୁରା ଗାଁଠୁ ସହର ସବୁ ଏବେ କଂକ୍ରିଟ୍ କରଣ କିନ୍ତୁ ବୃକ୍ଷ କେଉଁଠି ନା କେଉଁଠି ହ୍ରାସ ପାଉଛି ସାଧାରଣ ଲୋକମାନଙ୍କୁ ଅପିଲ୍ କ'ଣ ରହିବ କାରଣ କାହିଁକି ନା ଆପଣମାନେ ଅନୁଷ୍ଠାନ ପକ୍ଷରୁ ଆସି ଗଛ ଲଗାଉଛନ୍ତି ପରିବେଶକୁ ସନ୍ତୁଳନ ଫେରି ଆଣିବା ପାଇଁ ସାଧାରଣ ଲୋକମାନଙ୍କୁ ଅପିଲ୍ କ'ଣ ରହିବ ଆମେ ଆମର ସଂଗଠନ ତରଫରୁ ଅପିଲ୍ ରହିବ ଯେ ସମସ୍ତେ ଆଟ୍ଲିଷ୍ଟ ତାଙ୍କ ଛୁଆମାନଙ୍କର ଜନ୍ମଦିନରେ କେକ୍ ନ କାଟିକି ଗୋଟେ ଗୋଟେ ବୃକ୍ଷ ରୋପଣ କରନ୍ତୁ ପ୍ରତିବର୍ଷ ସେଇଟା ହିଁ ତାର ସମାଧାନ ବାସ୍ତବରେ ଏବେ ଆପଣଙ୍କ ସଂଗଠନ ପକ୍ଷରୁ କେତେ ଗଛ ରୋପଣ କରାଯିବ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ आमे बेसिक चिकुक नै आमे प्रती वर्ष कति कम पचास हजार तागछु पचास हजार नडि गछ लगै प्लान रि नगछा रिपाइकु टुरी एरिया ते इकोनोमिकाल डेभलपमेन्टप नड बहुत आवश्यकता र पैड बिक्री गरिक आर्थिक स्वच्छलता आस लोक दरकार पडि उभ नडि गछ दरकार ଯେତେବେଳେ ଗଛ ଲଗେଇବାକୁ ଆମେ ଯିବା ଯେତେବେଳେ ସେତେବେଳେ ଗୋଟେ ଆତ୍ମସନ୍ତୋଷ ମିଳିଥାଏ ବାସ୍ତବରେ ଗଛ କାରଣ କାହିଁକିନା ଗୋଟିଏ ମୂଲ୍ୟବାନ ଗୋଟିଏ ଏମିତି ଗୋଟିଏ କାର୍ଯ୍ୟ କରୁଛୁ ଆମେ ଯେଉଁଠି ଆତ୍ମକୁ ଶାନ୍ତି ଲାଗେ ବା ମନକୁ ଶାନ୍ତି ଲାଗିଥାଏ ଆଜି ସେ କାର୍ଯ୍ୟ ନିୟୁଜ କରୁଛନ୍ତି କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ଦିବାକର ପ୍ରସାଦ ହରିଚନ୍ଦନଙ୍କର ଚିନ୍ତାଧାରା ବ୍ରହ୍ମଗିରି ଚିଲିକା ଉପକୂଳର ଅଞ୍ଚଳରେ ଥିବା ବସବାସ କରୁଥିବା ଲୋକଙ୍କୁ ସେ ଅନୁରୋଧ କରିଛନ୍ତି ବାରମ୍ବାର ଯେ ମୁଁ କିଛି ଚାରା ଦେବି ଆପଣ ତାକୁ ସୁରକ୍ଷିତ ଭାବରେ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ପରିବେଶ ସୁରକ୍ଷିତ ରହିବ ତା ବିନିମୟରେ କିଛି ନଡ଼ିଆ ଗଛ ଯେଉଁ ଦେବେ ତା'ର ବି ଇନକମ୍ ପ୍ରତି ପରିବାରରେ କିଛି ପହଞ୍ଚି ପାରିବ ତାଙ୍କର ଚିନ୍ତାଧାରା ବହୁ ଉନ୍ନତମାନର ଅଛି ଚିଲିକା ଉପକୂଳକୁ ସୌନ୍ଦର୍ଯ୍ୟକରଣ କରିବା ବା ବୃକ୍ଷରୋପଣ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ

ଏନ୍ଆର୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଦିନ ଆମେ ଏହାର ସଂକଳ୍ପ ନେଇଥିଲୁ ଯେ ଆମେ ଏ ଯେଉଁ ବାତ୍ୟା ଏବଂ ଦୁର୍ବିପାକ ଏଇ ଯେଉଁ ଘଡ଼ଘଡ଼ି ଆଉ ବିଜୁଳି ତାର ପ୍ରତିରୋଧ ପାଇଁ ଆମେ ଚିଲିକା କୂଳରେ ତାଳଗଛ କିଛି ଲଗାଇବା ଏବଂ ସେହିଦିନ ଆମେ ସଂକଳ୍ପ ନେଇଥିଲୁ ଯେ ଆମେ ଏବର୍ଷଠାରୁ ଗଲା ବର୍ଷ କରିପାରିନଥିଲୁ ଅଗଷ୍ଟ ପନ୍ଦର ଦିନ ଏହାର ଗୋଟେ ଶୁଭାରମ୍ଭ ହୋଇଥିଲା ଗଲା ଅଗଷ୍ଟ ପନ୍ଦରରେ କିନ୍ତୁ ସେ ହୋଇପାରିନଥିଲା ଏବର୍ଷ ଏଇ ଅଗଷ୍ଟ ଏକ ତାରିଖ ଠାରୁ ବର୍ତ୍ତମାନ ମଞ୍ଜି ଆମେ ଆଗରୁ କଲେକ୍ସନ୍ କରି ଆଣିଥିଲୁ ଏବେ ଆଜି ତାର ଶୁଭାରମ୍ଭ ହୋଇଛି ଆମ ସହିତ ଅଛନ୍ତି ସି ଡ଼ିଆ ଆଉ ବନ ବିଭାଗର ରେଞ୍ଜର ଅଛନ୍ତି ଏବଂ ତାଙ୍କର ସମସ୍ତ କର୍ମଚାରୀ ବି ଆମ ସହିତ ସହଯୋଗ କରୁଛନ୍ତି ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫଳବର୍ତ୍ତୀ ହେବ ଏଥିରେ କୌଣସି ସନ୍ଦେହ ଭାବରେ ଚିଲିକା କୂଳରେ ସବୁଜିମା ଫେରାଇ ଆଣିବା ପାଇଁ ଏନ୍ଆର୍ ଫାଉଣ୍ଡେସନ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି ଏହା କେଉଁଠି ନା କେଉଁଠି ଅଞ୍ଚଳରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି କୃଷ୍ଣ ପ୍ରସାଦରୁ ତାଲୁଚରଣ ସାହୁ ଅରଗସ ନ୍ୟୁଜ୍